କେତେ ଆମ୍ବ ପଡ଼ିଛି ଦେଖୁନ୍, କାଲି ରାତିରେ ଟିକେ ବର୍ଷା ବର୍ଷା ତ ହେଇନି, ମେଘୁଆ କଲା, ଟିକେ ପବନ ହେଲା, ଆମ୍ବ ସବୁ ପଡ଼ିଯାଇଛି ସେଠି। କାଲି ରିଆ ଆମ୍ବ ଚୋଚା ଖାଇବା ପାଇଁ ଆସିକିରି ଉପରୁ ନା ଦୁଇଟା ଆମ୍ବ ତୋଳିକିରି ଧରିକିରି ପଳେଇଲା। ମୁଁ କହିଲି ପଡ଼ିଥିବ ଜାଣିବୁ ଭାରି, ସେ ନ ମାନେ ତୋଳିବା ଲୋଭରେ ସେ ତୋଳି ଧରିକିରି ପଳେଇଛି। ନେଇଯାଏ ଆମ୍ବ ଛେଚା କରିଦେବି, ଯେଉଁ ବଡ଼ ବଡ଼ ପଡ଼ିଛି ନା ଦେଖୁନାହାନ୍ତି କେତେ ବଢ଼ିଆ ପଡ଼ିଛି ଆମ୍ବ ସବୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼ ମର୍ଣ୍ଣିଂ। ହ୍ୟାପି ଲାଇଫ୍ ୱିଥ୍ ମନୋରମା ଓଡ଼ିଆ ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣ ଆମ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ହୋଇଥିବେ ତାହେଲେ ତଳେ ଥିବା ଲାଲ୍ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ସେଇଟା ଫ୍ରାଇଡ଼େ ଦିନ ସକାଳ ଭିଡ଼ିଓ, ମାନେ ସକାଳୁ ମୁଁ ଭିଡ଼ିଓ ଆରମ୍ଭ କରିଥିଲି, ଏବେ ଟାଇମ୍ ହୋଇଗଲାଣି ମୋର, ମାନେ 9:30 ପରେ ହୋଇଥିଲାଣି, କାହିଁକିନା ହଜବେଣ୍ଡ ଗଲା ପରେ ହିଁ ମୁଁ ଛାତ ଉପରକୁ ଯାଇଥିଲି କପଡ଼ା ଶୁଖାଇବା ପାଇଁ। କପଡ଼ା ଶୁଖାଇକିରି ଆମ୍ବ ଧରିକିରି ତଳକୁ ଆସିଥିଲି। ଆଉ ତଳକୁ ଆସିକିରି ପୁଣି ଅନ୍ୟ କାମ ସାରିଲେ ଯାଇକିରି ମୁଁ ଗାଧୋଇଯିବି, କାହିଁକିନା ଯାହା ବି କାମ ନା ମୋର ଗୋଟେ ଅଭ୍ୟାସ ଯେ ଗାଧେଇବା ଆଗରୁ ମୁଁ ସବୁ ସାରିକିରି ହିଁ ଗାଧେଇଯାଏ। ଗାଧେଇକିରି ଆସିଲା ପରେ ମୋତେ ଆଉ ମାନେ ବେଶୀ ଇଚ୍ଛା ହୁଏନି ଏସବୁ କରିବା ପାଇଁ, ଗୁଣ୍ଡ ଡଷ୍ଟ ମାନେ ଟିକିଏ ମୋତେ ଏତେ ଭଲ ଲାଗେନି, ସେଇଥିପାଇଁ ମୁଁ ଗାଧାଗୁଧି କରିବା ଆଗରୁ ଯାହା କାମ ସାରିଦେଇଥାଏ, ମାନେ ରୋଷେଇ ଘରେ ଯାହା ବାସନ ଲଗାଇବା କଥା ଲଗାଇଲି, ତାପରେ ଆସିକିରି ରିଆ ରୁମ୍ର ବେଡ଼ସିଟ୍ ଚେଞ୍ଜ କଲି, ଯାହା କାମ ସବୁ ସାରିକିରି ମୁଁ ଗାଧେଇକି ଯାଇଥିଲି। ଆଉ ପୂଜା କରିକିରି ଆସିଲା ପରେ ପୁଣି ରୋଷେଇ କରିବି, ଟିଫିନ୍ ଦେବି, 12:00 ସୁଦ୍ଧା ତ ଟିଫିନ୍ ନଦେଲେ ନ ଚଳେ। ଆସିକି କ'ଣ ରୋଷେଇ କରିବି ଟେନସନ୍ ଡେଲି, କାହିଁକି ରୁଟି ଦେବା ପାଇଁ ହେଲେ ନା ରୁଟି ପାଇଁ କ'ଣ କରିବି, ମୋତେ କହୁଛନ୍ତି ଖରାବେଳେ ରାତିରେ ଯଦି ପଖାଳ ଖାଇବାର ଅଛି ଦିଅ, ଖରାବେଳେ ରୁଟି ଦିଅ, ସେଇଥିପାଇଁ ଭାବୁଛି ଆଜି ଡାଲମା କରିଦେବି, ଡାଲମା ସହିତ ଅଣ୍ଡା ଆମଲେଟ୍ କରିକିରି ଦେଇଦେବି। ଆଉ ଡାଲମା ମାନେ ଟିକେ ଡାଲିଟା ନ ଭାଜିଲେ ଟିକେ ଭଲ ଲାଗେନି, ଭାଜିକିରି ରଖିବି ଭାବୁଛି, ସବୁଦିନ ବୁଲି ଯାଉଛି, ଆଜି ଯେମିତି ହେଲା ଯେତିକି ଅଛି ଡାଲି ନା ମୁଁ ଗୋଟେ ଦିନ ହରଟା ତାକୁ ଭାଜିକିରି ରଖିଦେବି। ଆଜି ପିଆଜେ ଦେଇକିରି ଯିବି, କମ୍ପ୍ଲେକ୍ସ ଟିକେ କାମ ଅଛି, ଗ୍ରୋସରୀ ଟିକେ ସରିଲାଣି କ'ଣ କ'ଣ ଆଣିବି, ମୋର ଡାଲମା ହେଉଛି ମୋ ପାଇଁ ଟିଫିନ୍ ବି ନାହିଁ, ମୋତେ ଭୋକ ଲାଗିଲାଣି, ମାନେ ହେଇଗଲାଣି ଟାଇମ୍ ଏବେ 11:40, ଅଟା ଚଟିଛି, ରୁଟି କରିବି ଆଉ ଟିଫିନ୍ ନେଇକିରି ଆସିଲେ କରିବି ଉଷୁନ ଭାତ ରୋଷେଇ କରିବି। ମୁଁ କାଲି ନାହିଁ ପହରଦିନ କରିଥିଲି ଡାଲ ପୁରୀ, ମାନେ ବିହାରୀ ମାନଙ୍କର ଡାଲି ପୁରୀ, ସେଠର ଡାଲି ବଳିଥିଲା, ତାକୁ ଆଜି ରିଆକୁ ଟିଫିନ୍ ବନେଇକିରି ଦେଇଛି ପୁରୀ। ଆଉ ଇଏ ବି ଦୁଇଟା ମୁଁ ଭାବିବି ଚଣା ମାନେ ବୁଟ ଖାଇବେ ଗଜା କହିଲେ ନାହିଁ, ମୋତେ ବି ଦୁଇଟା ପୁଟି ଦେଇଛି ସେଠୁ, ସେ ଦୁଇଟା ଖାଇକିରି ଗଲେ ଆଉ ଟିକେ ଅଛି, ଏବେ ମୋ ପାଇଁ କରିଦେବି। ଅଟା ଚକଟିଛି ଏକା ସାଙ୍ଗେ ତ ମୋ ପାଇଁ କରିଦିଏ, ଦୁଇଟା ମୁଁ ଖାଇବି ଆଉ ରୁଟି କରିକିରି ଆଙ୍କୁ ଦେବି। ମୋର ଡାଲମା ହେଇଆସିଲାଣି, ଟାଇମ୍ ବି ହେଇଆସିଲାଣି, ତାମାନେ ପୁରୀ ଛାଣିଲା ଭିତରେ ମୋତେ ରୁଟି ବି କରିଦେବାକୁ ପଡ଼ିବ, ତାପରେ ଅଣ୍ଡା ଆମଲେଟ୍ କରିବି। ଡାଲ ପୁରୀଟା ନା ଥରେ ସେ କରିକିରି ସେଠି ଯେଉଁ ଯାସିଙ୍କୁ ୱାକିଂ ଯାଉଛି ନା ସେ ବିହାରର, ସେ କରିକିରି ଥରେ ପଠେଇଥିଲେ, ମାନେ ରିଚା ଥିଲା ବେଳକୁ, ରିଚା ବି ଖାଇଲା ବେଳେ ମମ୍ମି ଏଇଟା ବଢ଼ିଆ ଲାଗୁଛି, ଏଇଟା କେମିତି କରୁଛନ୍ତି ଆଣ୍ଟିକି ପଚାରିନୁ,
ତାଙ୍କୁ ଥରେ ମୁଁ ପଚାରିଲି ୱାକିଂ ବେଳକୁ, ସେ ମତେ କହିଲେ କିନ୍ତୁ ମୋ ଦିମାଗରୁ ବାହାରିଗଲା, ଏତେ ବି କୋଉ କଥା ହେଲା ବେଳକୁ କୋଉ ମନେ ରହୁଛି, ପରେ କେତେଦିନ ସାଙ୍ଗେ ସାଙ୍ଗେ ସିଏ କରିଥିଲେ ମନେ ରହିଥାନ୍ତା। ତାପରେ ଦିନେ ସେ ଖାଇବାକୁ ଡାକିଲେ, ଏଇଟା ମାନେ କଲାବେଳକୁ ଡାକିଲେ, ଭାବି ଆସ ଦେଖ ଆଉ ରାତିରେ ଆମ ଘରକୁ ଆଜି ଡାଲପୁରୀ ଖାଇବ। ଖରାବେଳେ ସିଝେଲା ବେଳଠୁ ଆରମ୍ଭ କରିକି ସବୁ ଯାଇକି ତାଙ୍କ ଘରେ ଦେଖିଦେଲି। ତାପରେ ଆଉ କରିନଥିଲି, କେଉଁ ଦିନ ଭାବିଲି ଚାଲ କରିବା ଟିକେ ଡାଲପୁରୀ। ମୁଁ ଖାଲି ଡାଲମା କରିଦେଇଥିଲି, ଡାଲମା ଆଉ ଅଣ୍ଡା ଆମଲେଟ୍ କରିକିରି ହଜବେଣ୍ଡକୁ ଦେଇଥିଲି, ରୁଟି ଦେଇଥିଲି। ଆଉ ମୋ ପାଇଁ ପୁରୀ ତ ଛାଣିଦେଲି, କିନ୍ତୁ ଖାଇବାକୁ ଟାଇମ୍ ନଥିଲା ମୋର। କ୍ୟାରେଜ୍ ଦେଇକିରି ଆସିଲା ପରେ ଖାଇଲି, ଆଉ ଏତେ ଭୋକ ମୋତେ ସେତେବେଳକୁ ହେଉଥାଏ ନା, ମାନେ 12:20 ବେଳକୁ ମୁଁ ଖାଇବାକୁ ଗଲି ଟିଫିନ୍। ଆଉ ମୋତେ ଲଞ୍ଚ ଖାଇବାକୁ ଆଜି ଇଚ୍ଛା ବି ହେଲାନି, ମୁଁ ଖାଇଲିନି ବି ଲଞ୍ଚ। ଆଉ ସେ ସ୍କୁଲରୁ ଆସିକି ଷ୍ଟୋରି ଶୁଣେଲା, ଆଉ କହ ଷ୍ଟୋରି ଶୁଣା। ଶୁଣା ଶୁଣା ଷ୍ଟୋରି ଶୁଣା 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 ଯା, ଚେଞ୍ଜ କରିକି ଆସେ, ଖାଇବୁ ଯା ଯା ଜଲ୍ଦି। ଉପର ତଳକୁ ହେଇକିରି ଖାଲି ଝାଳ ବାହାରିଗଲା ଯେ, ରୁଟି ଅଟା ଚକିଲି ରୁଟି କରିବା ପାଇଁ, ତାଙ୍କୁ ଦେଇଦେଲି ରୁଟି, ମୋତେ ଆଉ ଖାଇବା ପାଇଁ ଭାତ ଏବେ ହେଲା, ଉଷୁନା ଚାଉଳ ଭାତ ବସେଇ ଦେଇଛି, ହେଇଗଲା ଏବେ। ହବନି ଆଉ ଏଇଟା ପୁଣି କିଣିବି, ଏଇ ଯେ ମୋ ଜୋତା କୁଆଡ଼େ ହେଲା, ବାପା ଜୋତାଟା ଆଉ ଗୋଟେ ଏଇଠି ବି ଦେଖୁନୁ, ଆଉ ସକାଳେ ମାନେ ବାପ ଝିଅ ଦୁଇ ଜଣ ଯାକ ସବୁ ପରଫେକ୍ଟ ଦରକାର। ଏଇ ତଳଟା ନା ଏଇଠି କିଛି ନଥିଲା, ହ୍ୟାଙ୍ଗ କରିବା ପାଇଁ ବି କିଛି ନଥିଲା, କିନ୍ତୁ ସେଇ ଯେଉଁ ଏଇଟା ଦେଖାହେଉଛି ନା, ଏଇଟା କହିଲେ ଏଇଟା ଦେଖାହେଉଛି, ଖାଲି ଖାଲି ଲାଗୁଛି। ଆଜି ସକାଳୁ ହୋଲ୍ କରିକିରି ଏଇଠି ଦେଖନ୍ତୁ, ଗୋଟେ ହୋଲ୍ କରିକିରି ଗୋଟେ ଛୋଟ ସ୍କ୍ରୁ ଲଗେଇକିରି ସେଠାରେ ଏଇଟା ହ୍ୟାଙ୍ଗ କରିଦେଇଛନ୍ତି, ବୋଲେ ଏବେ ଏଇଟା ଭଲ ଦେଖାହେଲା। ଟିକି ଜିନିଷଟା କିନ୍ତୁ ସୁନ୍ଦର ହେଇଛି, ସେଇଟା ଆଉ ରିଆ ଆଜି ରିଆ ଏଇଟା 2-4 ଦିନ ଆଗରୁ ବନେଇଥିଲା, ଦେଖିକିରି ଓଲଟା ପଲଟା ହେଉଛି, ଏଇଟା ବି ଓଲଟା ଅଛି, ସିଧା କରିନି। ଆଙ୍କୁ ଦେଇଛି ପାପା ଏଇଟା ଲଗେଇ ଦିଅ ବୋଲିକିରି, ୟା ଉପରେ କଣ୍ଟା ମାରିକିରି ତାକୁ ଲଗାଉନାହାନ୍ତି, କହିଲି ତୁ ଆଉ କର ନା, ମୁଁ ଆଉ ଲଗେଇ ପାରିବିନି, ଏତେ ଲଗେଇବିନି। ଏବେ ଭିତରକୁ ଯାଇଥିବି, ଓଳିଆ ବାଲି ଆସିକିରି ବେଲ୍ ମାରିବ। କ'ଣ କରୁଛୁ କି, ଟାପ୍ଟା କାଇଁ ଧରିଲୁ, ଏତିକି କପଡ଼ା ଏବେ ଉପରୁ ଧରିକିରି ଆସିଛି ଫୋଲ୍ଡ କରିବା ପାଇଁ, ବେଡ଼ସିଟ୍ ଶୁଖେଇ ଦେଇକିରି ଏଇଟା ଆସିଛି। ଆଜି ଗୁଡ଼ିଆର ଲଞ୍ଚ, ମାସେ ଡାଲମା ବି ଖାଇବନି, ଚେହେରା ଡାଲମା ଖାଇବନି, ସେ ପୁରୀ ସକାଳେ ଯେଉଁ କରିଥିଲି 2ଟା ବଳିଥିଲା, ସେ ପୁରୀ 2ଟାକୁ ଅଣ୍ଡା 2ଟା। ମୋତେ ବି ଆଜି ଭୋକ ନାହିଁ, ମୁଁ 12:30ରେ ଖାଇବିନି ଡାଲମା, ମୋତେ ମୋ ପେଟଟା ନା ପୁରା ଫୁଲ୍ ଅଛି, ମାନେ 12:30ରେ ଖାଇଲେ 12:30ରେ ଲୋକ ଲଞ୍ଚ ଖାଆନ୍ତି, ମୁଁ 12:30ରେ ପୁରୀ ଖାଇଥିଲି 3ଟା। ଅନ୍ଧାରରେ କେଉଁ ଡିଜାଇନ୍ଟା ହେଉଛି, ଗୋଟେ ଅନ୍ଧାର ହେଉଛି ନା, ଲାଇଟ୍ ଦେଇକିରି କରନ୍ତି ନା, ଅନ୍ଧାରରେ କରନ୍ତି। ରୁମାଲ ବନାଉଛି, ରୁମାଲ ବନାଉଛି ମାନେ ଏଠାରେ କେତେ ସେ ଫୁଲ କଲାଣି ତାର କିଛି ଠିକ। ହଁ ଏତିକି ପଢ଼ି ବସେଇକିରି ରିଆ ନା ତା ପାପାର ଗୋଟେ ରୁମାଲ ନେଇକିରି ସେଥିରେ ଡିଜାଇନ୍ କରୁଛି, ମାନେ ତ ଡ୍ରଇଂ ପେଣ୍ଟିଂ ସବୁ ହେଇଗଲା, ଏ ଗୋଟେରେ ନା ତାର ବାକି ଥିଲା ସୂତା କାମ କରିବା, ଯେଉଁଟାକି ମୋର ମନେ ଅଛି ମୁଁ ଛୁଆବେଳେ ଯେତେବେଳକୁ ନା ମୁଁ 5th-6th ପଢ଼ୁଥିଲି ସେତେବେଳକୁ ମୁଁ କରୁଥିଲି, କାହିଁକିନା ଆମ ପାଖରେ ଯେଉଁ ଥିଲେ ନା ମାଉସୀମାନେ, ମାଉସୀ କେଜଣ ଥିଲେ ଭଡ଼ାରେ ଆମେ ଥିଲା ବେଳକୁ ସାଇଡ୍ ଘର, ସେମାନେ ଯାଉଥିଲେ ଶିଖିବା ପାଇଁ ରୁମାଲ ମାନେ ଡିଜାଇନ୍ କରିବା ପାଇଁ, ମୁଁ ତାଙ୍କ ପାଖରେ ବସିକିରି ନା ମୁଁ ଶିଖେ, ମାନେ ସେମାନେ ଯେଉଁ ବନାନ୍ତି ଆସିଲା ପରେ ମାନେ ଶିଖିବା ପାଇଁ ତାଙ୍କ ପାଖରେ ବସିକିରି ମୁଁ ବନାଏ, ଯେଉଁଟାକି ମୋର ସେଇ ଟାଇମ୍ରୁ ମୋର ବହୁତ ଇଣ୍ଟରେଷ୍ଟ ସବୁ କରିବା ପାଇଁ।
ଆଉ ସେମାନେ ଯେତେବେଳେ ରୁମାଲ କରିନପାରିବେ ନା, ମୁଁ ତାଙ୍କଟା କରେ ବସିକିରି। ମାନେ ମୋତେ ଏତେ ଭଲ ଲାଗେ ଯେ ତାଙ୍କ ଡିଜାଇନ ସବୁ ନା ମୁଁ କରେ ବସିକିରି। ଏବେ ରିୟା କରୁଛି ଦେଖିକିରି ନା ମୋତେ ସେସବୁ କଥା ମନେ ପଡ଼ିଲା, ପୁରୁଣା କଥା ଯାହାର ମୁଁ ବି ସେମିତି କରୁଥିଲି। ରୁମାଲ ବନେଇବା ମୋତେ ବି ବହୁତ ପସନ୍ଦ ଥିଲା। ଆଜି ମୁଁ ଖାଇନି ନା କିଛି, ମୋତେ ଏତେବେଳେ ଭୋକ ଲାଗିଲା ନା, ଟାଇମ୍ ହେଲାଣି 5:15, ମୋତେ ଏବେ ଭୋକ ଲାଗୁଛି, କ'ଣ ଖାଇବି ଚିତ୍ର ଆଜି। ରିୟା ରୁମ୍ରେ ଏଠି କାମ ଥିଲା, ମାନେ ଆଇଡ୍ରପ୍ ନୂଆ ଲାଗି ଲଗା ହେଇଥିଲା, କିନ୍ତୁ ଏଇଟା ନଥିଲା। କମ୍ପ୍ଲେନ୍ ଦେଇଥିଲି, ଆଜି ଆସିକିରି ଏଇଟା ଲଗେଇଛନ୍ତି ଯେ ପୁରା ଏ ଏରିଆ ତକ କଳା କରିକି ଯାଇଛନ୍ତି, ସେଥିପାଇଁ ତା ଡ୍ରେସ୍ ଫ୍ରେସ୍ ସବୁ ଡୋର୍ ପଛରୁ ହଟେଇ ଦିଆ ହେଇଥିଲା, ମାନେ ଡୋର୍ ପଛରେ ଲଗେଇଥିଲି ନା, ସେସବୁ ହଟେଇ ଦେଇଛି। ଡକ୍ଟରମାନେ ସତ କଥା ହିଁ କହନ୍ତି, ଆମେ ଗୃହିଣୀମାନେ ନା ନିଜ ଦେହଟାକୁ ନିଜେ ହିଁ ଖରାପ କରନ୍ତି। ମାନେ ଠିକ୍ ଟାଇମ୍ରେ ବ୍ରେକଫାଷ୍ଟଟା ନିହାତି କରିବା ଦରକାର, କିନ୍ତୁ ହୁଏ କ'ଣ କି ଘର କାମ, ସକାଳେ ଗାଧେଇନୁ, ପୂଜା କରାହେଇନି, ପୂଜା କଲାପରେ ଖାଇବୁ, ଏମିତି ହେଲାବେଳକୁ ଡେରି ହେଇଯାଏ ସବୁଦିନେ। କିନ୍ତୁ ସେଇଟା ଠିକ୍ ନୁହେଁ, ଜଣା କଥା ଯେ ଏଇଟା ଭଲ ଠିକ୍ ନୁହଁ, ଭୁଲ ହେଉଛି, ଦେହ ଖରାପ ହେବ, କିନ୍ତୁ ହେଇଯାଏ ସେମିତି ସବୁଦିନେ। ଆଉ ଦିନେ ଦିନେ ତ ବହୁତ ଲେଟ୍ ହୁଏ, ଆଜି ଯେମିତି ମୋର ବହୁତ ଲେଟ୍ ହେଇଗଲା, ସେଇଥିପାଇଁ ଖାଇବା ବି ବନ୍ଦ ହେଇଗଲା, ମାନେ ମୁଁ ଲଞ୍ଚ ବି ଖାଇନି ଆଜି, ସନ୍ଧ୍ୟାବେଳକୁ ପୁଣି ଭୋକ ଲାଗିଲା। ଖରା ହେଉଛି, ଗୋଟୁ ବାହାରୁ ବେଶୀ ଟାଇମ୍ ରହ ନା, ଆଉ ମୁଁ ସନ୍ଧ୍ୟାବେଳେ ନା ହଜବେଣ୍ଡ ଆସିବାର ଜଷ୍ଟ ଆଗରୁ କ'ଣ ଖାଇବି କ'ଣ ଖାଇବି, ଆଉ ରୁଟି କରିବାକୁ ଇଚ୍ଛା ବି ହେଲାନି, ଟିକେ ଚୁଡ଼ା ଦହି ଖାଇଦେଇଥିଲେ। ହଜବେଣ୍ଡ ଆସିଲା ପରେ ଚା କହିଲେ, ପୁଣି ଚା ବସେଇଛି, ଆଉ ଭାତ ଯେଉଁ ଉଷ୍ଣା ଭାତ ରୋଷେଇ କରିଥିଲି ନା, ତାକୁ ଥଣ୍ଡା ହେଲା ପରେ ପାଣି ପକାଇକିରି ପଖାଳ କରିଦେଉଛି, ଆଉ ଥଣ୍ଡା ପାଣି ହିଁ ମାଠିଆ ପାଣି ଦେଇଛି, ଆଉ ସେଥିରେ ଟିକେ ଖଟା ହେବ ବୋଲିକିରି ଟିକେ ଦହି ଥିଲା, ଖଟା ଦହି, ଦହିଟା ଟିକେ ଫେଣ୍ଟିକିରି ସେଠି ଟିକେ ଲୁଣ ପକାଇକିରି ମୁଁ ଦେଇଦେଇଛି ଖଟା ହେବ ବୋଲି। ଇଏ ବି ଗୋଟେ ମନେ ନାହିଁ ସେ ଫ୍ରେଣ୍ଡଙ୍କ ନାଁ, ଜଣେ ଫ୍ରେଣ୍ଡ ମୋତେ କହିଥିଲେ ଯେ ଦିଦି ଆଉ ସେଥିରେ ଟିକେ ଦହି ପକାଇ ଦିଅନ୍ତୁ ଜୁଆଣ, ସେଇଟା ଖଟା ହେବ, ଭାତ ଖରାପ ହେବନି, ସେଇଥିପାଇଁ ମୁଁ ବି ଟିକେ ଦହି ପକାଇ ଦେଇଛି ଆଉ ଟିକେ ଲୁଣ ପକାଇ ଦେଇଛି, ଭାତ ମାନେ ଟିକେ ଖଟା ହେବ, ଖରାପ ହେବନି ବୋଲିକିରି ପକାଇ ଦେଇଛି। ଦେଇ ସାରିଲୁ, ଯା ଭିତରକୁ ଯା, ହଁ ଏଠି ଖରା ହେଉଛି ଯେ ରେ ମା, ତାଙ୍କ ଟିଙ୍କୁ ବାହାରି ଥିଲା ତ, ପାଟି କରୁଥିଲା। ଏ ମୋ ଜୋତାଟା ପୁରା ଓଦା କରିଦେଇଛି, ଗୁଡ଼ିଆ ତ ଚଣା ଗଛଟା ବହୁତ ବଡ଼ ହେଲାଣି ତ, ହଁ ତଳଟା ତାତୁନି, ସେ ବାହାରେ କେମିତି ଖରାରେ ବସିଛି ଗରମରେ।